ରେଷ୍ଟୁରାଣ୍ଟ ଷ୍ଟାଇଲରେ କାଚ ଗ୍ଲାସରେ ଲେମ୍ବୁ ଫାଳେ ମାରି ଲେମ୍ବୁ ସରବତଟେ ପିଉଥିଲି। ସରବତ ପିଇ ସାରିବା ପରେ ଲେମ୍ବୁଟା କାଳେ ୱେଷ୍ଟ ହେଇଯିବ ଭାବି ପାଟିରେ ଚିପୁଡ଼ି ଦେଲି। କି ଖରାପ ଟେଷ୍ଟ! ମୋ ପାଟିଟା ପୁରା ଖରାପ କରିଦେଲା। ମିଠା ମିଠା ଲାଗୁଥିବ ମୋ ପାଟିଟି କ'ଣ ପିତା ଲୁଣିଆ କଷା ଲାଗିଲା, ମୁଁ ଆଉ କହିପାରିବିନି। ସକାଳୁ ବୋଉଙ୍କୁ ଅଳତା ଲଗେଇଦେବେ ବୋଲି କହୁଥିଲି, କିନ୍ତୁ ସେ ଟିକେ ରହ, ଟିକେ ରହ କହି 12ଟା ବଜେଇଦେଲେ। ସେତିକି ବେଳେ ମୋ ମଝିଆ ନଣନ୍ଦ ଆସି ପହଞ୍ଚିଲେ। ମୋ କାମ ଟିକେ ହାଲୁକା କରିବା ପାଇଁ ନିଜେ ନିଜେ ହିଁ ଅଳତା ମାଖି ହେଇଗଲେ। ତାପରେ ମୋ ସାନ ବୋଉଙ୍କୁ ଅଳତା ଲଗେଇ ଦେଇଥିଲି ଆଉ ଶାଗ ଭଜା ଭାଜିବା ପାଇଁ ପ୍ରସ୍ତୁତ ହେଇଗଲି। କାରଣ ଭାତ ଡାଲମା ଥିଲା ସାନ ବୋଉଙ୍କ ଦାୟିତ୍ୱ ଥିଲା, ଶାଗ ଭଜାଟା କିନ୍ତୁ ମୋର ଦାୟିତ୍ୱ ଥିଲା। ଶାଗ ଭଜା ପ୍ରସ୍ତୁତ କରି ନେଇ ଆସିଲି ଆଉ ଠାକୁରଙ୍କ ପାଖରେ ପରସି ଦେଲି। ଯେହେତୁ ପୂଜା ଆରମ୍ଭରେ ଟିକେ ଡେରି ହେଇଯାଇଥିଲା, ସେଥିପାଇଁ ମୋର ଦି ଶାଶୁଙ୍କ ସହିତ ମୋ ଗପ ମାରିବା ଆରମ୍ଭ ହେଇଯାଇଥିଲା। ସେତିକି ବେଳେ ଶ୍ରଦ୍ଧା ଆସି ପହଞ୍ଚିଲା ଆଉ ଫୁଲେଇଙ୍କ ଭଳିଆ ହେଲା। ଦେଖୁନାହାନ୍ତି କେମିତି ହଉଛି। ଶ୍ରଦ୍ଧାର ମନ ଆଜି ଭାରି ଖୁସି ଅଛି, ସେଥିପାଇଁ ସେ କେମିତି କେଲେଇ ହଉଛି। କିଛି କାରଣ ନଥାଏ, ଖାଲି ମାମା ମାମା ହିଁ ମୋ ଚାରିକଡ଼ ଖାଲି ଏପଟ ସେପଟ ହଉଛି। ସେ କିଛି ସମୟ ଭିତରେ ପୂଜା ସରି ଯାଇଥିଲା ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ଜେଜା ଘରକୁ ଜେଜା ଭୋଗ ଭାତ ନେଇ ଯିବାର ହେଲା। ଯାଉ ଯାଉ ନାନୀ ଆସି ପହଞ୍ଚି ଯାଇଥିଲେ, ସେଥିପାଇଁ ମୁଁ ତାଙ୍କୁ ଆଗ ବାଢ଼ି ଦେଇଥିଲି। ଆଉ ନାନୀ ଖାଇସାରିବା ପରେ ବାପା ବୋଉ ଖାଇଥିଲେ ଆଉ ମୁଁ ମୋ ନିଜ ଖାଇବା ଧରି ବସି ପଡ଼ିଥିଲି। ଏଇ ଦେଖନ୍ତୁ, ଅରୁଆ ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼, ଆଳୁ ଭର୍ତ୍ତା, ଖଟା ଓ ଆଉ କ'ଣ କହିବି, ଆଉ ତା ଉପରେ ଟିକେ ଘିଅ। ଖାଇକି ପୁରା ଆତ୍ମା ଶାନ୍ତି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ।